ଚାଷୀଙ୍କୁ ମିଳୁନି ସାର। ଅନେକ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛିଦିନ ତଳେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଉମରକୋଟ ରାୟଗଡ଼ ଅଞ୍ଚଳ ଗସ୍ତ କରିଥିଲେ। ଏଠିକାର ଚାଷୀଙ୍କ ଦୁର୍ଦ୍ଦଶା ଓ ସାର ଅଭାବ ବିଷୟରେ ଶ୍ରୀ ଦାସ ବର୍ମାଙ୍କୁ ଅବଗତ କରାଇଥିଲେ। ସାର ଅଭାବକୁ ଗୁରୁତ୍ୱ ଭାବେ ଶ୍ରୀ ଦାସ ବର୍ମା ଗ୍ରହଣ କରି ଉମରକୋଟ ରାୟଗଡ଼ ଅଞ୍ଚଳ ପାଇଁ ଖୁବ୍ ଶୀଘ୍ର 8,000 ମେଟ୍ରିକ୍ ଟନ୍ର ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାର ନ ଆସିବାରୁ ଚାଷୀମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଚଢ଼ା ଦରରେ ସାର ଆଣିବାକୁ ବାଧ୍ୟ ହେଉଛନ୍ତି। ଏହିପରି ସ୍ଥଳେ ଶ୍ରୀ ଦାସ ବର୍ମା ପ୍ରତିଶ୍ରୁତିର ଧୂଆଁବାଣ ଛାଡ଼ି ଚାଷୀଙ୍କୁ ଭକୁଆ ବନାଉଥିବା ବିଧାୟକ କହିବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। ସାର ପାଇଁ ଯାଇଥିଲୁ ପିଲା ନାହିଁ, ଧାନ ମକା ବିରି ଚାଷୀ ଲୋକ ତ ସମସ୍ତେ ଯେ ଯେ ବିହନ ଆଣିକରି ଚାଷ କରବାର ତ ସାର ପାଇଁ ଯାଇଥିଲେ। ଧାନ ଚାଷ ମକା ଚାଷ କରୁଛି ସାର, ଆମକୁ ତ ୟୁରିଆ ସାର ମିଳୁନାହିଁ ସାର। 500 ଲେଖା କଲା ବଜାରୀ ରାଇଗଡ଼ରେ ଛାଲିଛି, ଆମକୁ ମିଳୁନାହିଁ। ଆମ ଚାଷୀମାନେ 1,000 1,200 ଦେଇକିନା କେଉଁଠି ଆଣିପାରିବୁ ସାର? ଏଠି ବହୁ ଦିନ ହେଲା ୟୁରିଆ ସାରର ଅଭାବ ରହିଛି। ଏ ବିଷୟକୁ ଆମେ ସମସ୍ତ ଅଧିକାରୀଙ୍କୁ ଜଣାଇଛୁ। ଆଉ ଗତ ଦିନରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କୋଭିଡ଼ ସମୟରେ ହେଲିକପ୍ଟର ଯୋଗେ ରିଭ୍ୟୁ ପାଇଁ ଆସିଲେ। ଏ ବିଷୟକୁ ଆମେ ସଞ୍ଜୟ ଦାସ ବର୍ମାଙ୍କୁ ସାରର ଅଭାବ, ୟୁରିଆ ସାରର ଅଭାବ ଅଛି ଅଞ୍ଚଳରେ, ଆଉ ଚାଷୀମାନେ ହଇରାଣ ହେଉଛନ୍ତି।